ଓଡ଼ିଶା ବିଷୟରେ କିଛି ସାଧାରଣ ଜ୍ଞାନ। ଓଡ଼ିଶା ରାଜ୍ୟ କେଉଁ ଦେଶରେ ଅବସ୍ଥିତ? ଆନ୍ସର ଭାରତ। ଓଡ଼ିଶାର ପୂର୍ବ ନାମ କ'ଣ ଥିଲା? ଆନ୍ସର କଳିଙ୍ଗ। ଓଡ଼ିଶାର କେତୋଟି ଜିଲ୍ଲା ଅଛି? ଆନ୍ସର 30ଟି ଜିଲ୍ଲା। ଓଡ଼ିଶାର ବଡ଼ ଜିଲ୍ଲାର ନାମ କ'ଣ? ଆନ୍ସର ମୟୂରଭଞ୍ଜ ଜିଲ୍ଲା। ଓଡ଼ିଶାର ସବୁଠୁ ବଡ଼ ସହର ନାମ କ'ଣ? ଆନ୍ସର ଭୁବନେଶ୍ୱର। ଓଡ଼ିଶାରେ ନମ୍ବର 1 ଜିଲ୍ଲାର ନାମ କ'ଣ? ଆନ୍ସର ଗଞ୍ଜାମ। କେଉଁ ଜିଲ୍ଲାକୁ ଓଡ଼ିଆର ହାର୍ଟ ବୋଲି କୁହାଯାଏ? ଆନ୍ସର ଅନୁଗୁଳ ଜିଲ୍ଲା। କେଉଁ ସିଟିକୁ ଓଡ଼ିଶାର ମିନି ଇଣ୍ଡିଆ କୁହାଯାଏ? ଆନ୍ସର ଇସ୍ପାତ ନଗର ରାଉରକେଲା। ଓଡ଼ିଶାରେ କେଉଁ ଜିଲ୍ଲା ସବୁଠୁ ସାନ? ଆନ୍ସର ଜଗତସିଂହପୁର ଜିଲ୍ଲା। ଓଡ଼ିଶାର ପ୍ରସିଦ୍ଧ ଜାଗାର ନାମ କ'ଣ? ଆନ୍ସର ଶ୍ରୀ ଜଗନ୍ନାଥ ଧାମ ପୁରୀ। ଓଡ଼ିଶାରେ କେତୋଟି ବ୍ଲକ ଅଛି? ଆନ୍ସର 314ଟି ବ୍ଲକ। ଓଡ଼ିଶାରେ କେତୋଟି ତହସିଲ ଅଛି? ଆନ୍ସର 317ଟି। ଓଡ଼ିଶାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଆନ୍ସର 6798। ଓଡ଼ିଶାର କେତୋଟି ଭିଲେଜ ଅଛି? ଆନ୍ସର 53845। ଓଡ଼ିଶାର ବିଧାନସଭା କେଉଁଠାରେ ଅଛି? ଆନ୍ସର ଭୁବନେଶ୍ୱର। ଓଡ଼ିଶାରେ କେତେ ଜଣ MLA ଅଛନ୍ତି? ଆନ୍ସର 147 ଜଣ। ଓଡ଼ିଶାରେ କେତେ ଜଣ MP ଅଛନ୍ତି? ଆନ୍ସର 21 ଜଣ। 2022 ଓଡ଼ିଶାର ବାଲେଶ୍ୱର ଜିଲ୍ଲାର କଲେକ୍ଟରଙ୍କ ନାମ କ'ଣ? ଆନ୍ସର ଦତ୍ତାତ୍ରେୟ ଭାଉସାହେବ ସିଂଦେ। 2022 ବାଲେଶ୍ୱର ସଦର BDOଙ୍କ ନାମ କ'ଣ? ଆନ୍ସର